এই বদମାସିଆ ପିଲା ଗୁଡାକ ସକାଳୁ ମିଟିଂଟା ରଖୁଛନ୍ତି। ଆଉ ଟିକେ ବେଳ ହେଇଥିଲେ କଣ ହେଇଥାନ୍ତା, ବୁଢାଟାକୁ ମାରିଦେବେ ମାନେ ଥଣ୍ଡାରେ। ହେ ବାଳ ଗୀତ ଗୁଡାକ ବନ୍ଦ କର। ସେଟା ଯୁଆଡେ ଗଲେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖାଲି ଏଇ ମୟା ସବୁ ଲଗେଇଛନ୍ତି। ଶୁଣି ଶୁଣି ମୋ କାନରୁ ଗୁହ ବାହାରି ପଡିବ। ଆରେ ହେଇ ବୁଢା 3 ଦିନରେ ଥରେ ଗାଧେଇଲେ ଗୁହନ ତ କଣ କାନରୁ ମୁହ ବାହାରିବ। ମଉସା ନିଜ ମୁହଁ ନିଜେ ସମ୍ଭାଳ। ଯେତେବେଳେ ଦେଖିବ ମାଙ୍କଡ ପିଛା କରି ମୁହଁଟା ନାଲ କରି ରଖିଛ ଆଉ। ବୁଢାଟା ସହିତ କାହିଁକି ଲାଗିଛ? ହଉ ହଉ ତାହେଲେ ଏଥର ମିଟିଂଟା ଆରମ୍ଭ କରିବା ହେଲା। ଆରେ ସମସ୍ତେ ଆସିଗଲ ତ? ଆରେ ହେଇ ଗାଁ ମେଳା ତ ପାଖେଇ ଆସିଲାଣି, ବୁଝିଗଲା। ଚାନ୍ଦା କଲେକ୍ସନଟା ଆରମ୍ଭ କରିଦେବା। ଗତ ବର୍ଷ ଯୋଉ ସେକ୍ରେଟାରୀ ପ୍ରେସିଡେଣ୍ଟ ଥିଲେ ଏଥର ବି ସେମାନେ ହିଁ ରହିବେ, ବୁଝିଗଲା। 200 ଟଙ୍କା ଲେଖା ଚାନ୍ଦାଟା ଅଧିକା କରାହବ। ମୁଁ ବୁଝିପାରୁଛି ଗତ ବର୍ଷ ତମକୁ କମ ମାଲ ମିଳିଥିଲା, ହେଲା କି। ଏଥର କିନ୍ତୁ ମଦ ଉପରେ ବିଶେଷ ଧ୍ୟାନ ଦିଆଯିବ। ତମ ମାନେ ଖାଲି ମାଲ ପିଇକି ନାଗିନ ଡ୍ୟାନ୍ସ କରିବ ଆଉ। ମଉସା ଏଥର 200 ଟଙ୍କା ଅଧିକ କଣ ପାଇଁ? ଆରେ ଏଥର 200 ଟଙ୍କା ଅଧିକ ଏଇଥିପାଇଁ, ଏଥର ପୁରା ରାଣୀପଣାକୁ ଡକେଇବା। ନାଇଁ ମଉସା, ଏଥର ରାଣୀ ପଣ୍ଡା ନୁହଁ, ଗଲୁଆକୁ ଆଣିବା, ଗଲୁଆକୁ। ମଉସା ଗତ ଥର କଣ ହେଇଥିଲା ଭୁଲିଗଲ କି? ରାଣୀ ପଣ୍ଡାକୁ ଡାକିବା ପାଇଁ ଯାଇଥିଲେ, କଣ ହେଇଥିଲା ଭୁଲିଗଲ? ମାଗଣା ପ୍ରୋଗ୍ରାମ ପାଇଁ କୋଉ ଶଳା ଫୋନ କରିବନି, କରିବ ମା ଭଉଣୀ ନେଇ ଶୋଧିବ। ମୋ ବଜେଟ୍ ଦେଇପାରିବନି, ମତେ ଡାକନି। ହଉ ଠିକ ଅଛି, ଏଥର ଗଲୁଆ ଆସିବ ହେଲା। ଗଲୁଆକୁ ଡାକିବା ଆଉ। ହଉ ଶୁଣ, ଗାଁରେ ଯେତେ ବି ଦୋକାନ ଅଛି କାହା ପାଖରୁ 1000 ଟଙ୍କାରୁ କମ ନବନି, ହେଲା। ହଉ ପିଲାମାନେ, କାଲି ସକାଳୁ ଚାନ୍ଦା କଲେକ୍ସନ ପାଇଁ ରେଡି ହେଇଯିବ ହେଲା। ଏଥର ତମ ମାନେ ଆସିପାର। ହଉ ଆସ, ଏଥର ଆସ ହେଲା। ହଉ ଠିକ ଅଛି, ହଉ କାଲି ଆସିବ ସକାଳୁ ଆଉ। ହଁ ଠିକ ଅଛି, ହଉ। ଆରେ ହେଇ ଚାନ୍ଦା ଉଠେଇବା ପାଇଁ ଯିବୁନି କି? ଆରେ ମୁଁ ଦିଟା ଖାଇକି ଆସୁଛି ବା। ହଉ ଠିକ ଅଛି, ଯା ଜଲ୍ଦି ଖାଇ ଆସିବୁ, ମୁଁ ସେଠି ଜଗିଛି। ବୋଉ ଖାଇବା ପାଇଁ ଦେଲୁ, ମୁଁ ଚାନ୍ଦା ଉଠେଇବା ପାଇଁ ଯିବି। ପୁଅ ଭାତ ନିଅ। ହଁ ବୋଉ ସେଇଠି ଥଇଦେ, ମୁଁ ହାତ ଧୋଇକି ଯାଉଛି। ମୋ ପଖାଳ ଖାଇଲୁ ତୁ ଖାଲି ତୁ, ମୋ ଶୁଖୁଆ ଖାଇଲୁ ତୁ ଖାଲି ତୁ, ମୋ ପଖାଳ ଖାଇଲୁ ତୁ ଖାଲି ତୁ, ମୋ ଶୁଖୁଆ ଖାଇଲୁ ତୁ ଖାଲି ତୁ, ମୋ ଡାଲିରେ ତୁ, ମୋ ଭଜାରେ ତୁ, ମୋ ଡାଲିରେ ତୁ, ମୋ ଭଜାରେ ତୁ, ମୋ ପଖାଳ ଖାଇଲୁ ତୁ। କହିଛନ୍ତି ଗୋଟେ ଦୋକାନୀକୁ ବି ଆମେ ଛାଡିବାନି, ବୁଝିଛୁ। ସାଉଣ୍ଡ ବାଲାକୁ ଆଡଭାନ୍ସ ହେଇଯାଇଛି ତ। ଆଚ୍ଛା, ଆଉ ଦିନେ ରହିଲା ମେଳା, 2 ଦିନ ରହିଲା। ଓ ଦୋକାନୀ ଭାଇ, ଆପଣଙ୍କର ଚାନ୍ଦାଟା ଦେଇଦିଅ। ହଁ ଆସୁଛି, ବାହାର ଛିଡା ହେଇଥାଅ। କଣ କିରେ, କୁଆଡେ ଆସିଛ? ଚାନ୍ଦା ନେବା ପାଇଁ? ଆଜ୍ଞା। ସାର୍ଟଟା ତ ବଢିଆ ହେଇଛି ରେ, କୋଉଠୁ ଆଣିଛୁ? ମଉସା ଭଲ ଲାଗୁଛି ତ, ଏଟା ଅନଲାଇନ ମଗେଇଥିଲି। ବଢିଆ ହେଇଛି। ଆଜ୍ଞା ସବୁ ଅନଲାଇନ ରୁ ଆରେ କୁନୁ ଏଆଡେ ଆସିଲୁ। କଣ ହେଲା ଦାଦା? ଆରେ କଣ ଏମାନେ ଚାନ୍ଦା ନେବା ପାଇଁ ଆସିଛନ୍ତି? ଚାନ୍ଦାଟା ମାଗିବା ପାଇଁ ପଳେଇ ଆସିଛ? ସବୁ ତ ଅନଲାଇନ ବେପାର କରୁଛ ଆଉ। ଅନଲାଇନ ରୁ ଜୋତା, ଅନଲାଇନ ରୁ ଛତା, ଅନଲାଇନ ରୁ ଘଣ୍ଟା, ସବୁ ତ ଖାଲି ଘାଣ୍ଟି ଟିକେ ଅନଲାଇନ ରୁ କାହିଁ ଚାନ୍ଦା ମାଗୁନ? କାଲି ଯୋଉ ବାଉଁଶ କିଳାଟା ଚାଞ୍ଚିକି ରଖିଥିଲ, ଗଲ ନେଇକି ଆସିଲ। ଆଇନା ବାଂଶ କିଳାଟା କଣ କରିବ କି? ଏଇଟା ପରା ତମ ପାଇଁ ଆଣା ହେଇଛି ସ୍ପେଶାଲ।
ସାଙ୍ଗ ଆରେ ସେଇ ଝିଅଟା ଦେଖୁଛୁ ନା ସେ ମୋର ଭାରି ପସନ୍ଦ ହେଇଛି ଗୋଟେ ହେଲ୍ପ କର ନା ତା ପାଖରୁ ଗୋଟେ ନମ୍ବରଟା ନେଇକରିଆ ମୁଁ ତତେ ସତ କହୁଛି ସନ୍ଧ୍ୟାବେଳେ ମଦ ପିଏଇବି। ଭାଇ ତତେ ଜୁହାର ଆଉ ତୋ ପ୍ରେମକୁ ଜୁହାର। ଆରେ ଭାଇ ସେଇ ଯୋଉ ଦେଖୁଛୁ ଝିଅଟାକୁ ମୁଁ ତାକୁ ପୁରା ପ୍ରପୋଜ ମାରିଥିଲି ସେ ଝିଅ ପରା ତା ବୋହୂକୁ କହିଦେଲା ତାପରେ କଣ ହେଲା ଜାଣିଛୁ ପଛ କଥା ଦେଖ। ତମ ବସ ବୁଡ଼ିଲା ତମ କୁଳ ବୁଡ଼ିଲା ମରା ଘରେ ଲଗାଇବ ସୂର୍ଯ୍ୟ ଘରେ ଲଗାଇବ ଦଶ ପିଠ କରିବ ଲଖିରିଆ କରିବ। ଆରେ କିଛି ହବନି ଆମ ଗାଁ ମେଳା ପରା ଚାଲ ତାକୁ ଫଲୋ କରିବା ଦେଖ ମୁଁ ତାକୁ କେମିତି ପଟଉଛି ସେ କଥା ପଛେ ପଛେ ଚମଚା କିଳା ପ୍ରେମ କରି ଜାଣି